ନମସ୍କାର, ଆସନ୍ତୁ ଶୁଣିବା ଆଜି ଆଉ ଗୋଟେ ଗପ। ଗପଟିର ନାଁ ହେଉଛି ଦୟାଳୁ ବିଲେଇ। କଲିକତା ସହରରେ ତୁମ ପରି ଛୋଟ ପିଲାଟିଏ ଥିଲା। ପିଲାଦିନେ ତାଙ୍କର ବାପା ମା ତାଙ୍କୁ ଆଦରରେ ବିଲେ ବୋଲି ଡାକୁଥିଲେ। ଭିକ ମାଗିବା ପାଇଁ ତାଙ୍କ ଘର ପାଖକୁ ସବୁଦିନେ ଅନେକ ଗରିବ ଓ ଦୁଃଖୀ ଲୋକ ଆସୁଥିଲେ। ବିଲେ ସେମାନଙ୍କୁ ଦେଖି ଘରର ଫାଟକ ଖୋଲି ଦେଉଥିଲା। ଘର ପାଖକୁ ଡାକି ଯିଏ ଯାହା ମାଗିଲା ଦେଇ ଦେଉଥିଲା। ବିଲେର ଏହି ଦୟାଳୁ ଗୁଣ ଯୋଗୁଁ ଗରିବ ଲୋକମାନେ ତାକୁ ଖୁବ୍ ଭଲ ପାଉଥିଲେ। ହେଲେ ଘରର ଦରକାରୀ ଜିନିଷଗୁଡ଼ିକୁ ବିଲେ ଦେଇ ଦେଉଥିବାରୁ ତାଙ୍କ ମା ବହୁତ ଦୁଃଖ କରୁଥିଲେ। ସେ ଭିକାରୀମାନଙ୍କୁ ଘରର ଦରକାରୀ ଜିନିଷଗୁଡ଼ିକ ନ ଦେବା ପାଇଁ ବିଲେକୁ ବହୁତ